আরে এটি শুনুছ? যমুনা, যমুনা କୁଆଡ଼େ ଗଲ? ଜଲ୍ଦି ଆସ ମୁଁ ଆଜି ବିଲକୁ ଯାଉଛି ହଳ କରିବା ପାଇଁ। କାହିଁକି ନା ଫସଲ ନ କଲେ ଆମେ ଖାଇବା କ'ଣ? ମୁଁ ରୁହ ମ ଏତେ କାଇଁ ଛାନିଆ ହଉଛ? ମୁଁ ରୋଷେଇରେ ଥିଲି ପରା। ଆଉ ଠିକ ଅଛି, ତମେ ଯାଅ ଆଉ କରିକି ଜଲ୍ଦି ଘରକୁ ଫେରିବ ଆଜି। ଚାଷୀଟି ଆସି ଜମିରେ ପହଞ୍ଚିଗଲା। ସେ ଚାଷୀଟି ଜମିରେ ଆସି ପହଞ୍ଚି ସେ ହଳ କରିବାରେ ଲାଗିଲା। ସେ ଆଜି ଏ ବିଲଟି ଯେମିତି ହେଲେ ସନ୍ଧ୍ୟା ସୁଦ୍ଧା ସାରିବ, କାହିଁକିନା କାଲି ତାକୁ ତଳି ଲଗାଇବାର ଅଛି। ତା ଆର ଦିନ ତଳି ମଧ୍ୟ ଲଗାଇ ଦେଲା। ଚାଷୀଟି ବହୁତ ଖୁସି ଥିଲା। କିଛି ଦିନ ପରେ ସେ ବିଲକୁ ପୁଣି ଆସିଲା। ବାଉ, ଏ ବର୍ଷ ତ ଭଲ ଫସଲ ହେଇଛି। ମୁଁ ଯାଇକି ଯମୁନାକୁ ମଧ୍ୟ ଜଣାଇଦେବି, ସେ ବହୁତ ଖୁସି ହେବ। ଏଇଠି ଯମୁନା ଶୁଣୁଛ? ଆଉ କଣ ହେଲା କହିଲ? ଏତେ ଜୋରରେ ପାଟି କରୁଛ? ନା, ମୁଁ କହୁଥିଲି ଆମ ବିଲରେ ଏ ବର୍ଷ ଭଲ ଫସଲ ହେଇଛି। ସବୁ ଭଗବାନଙ୍କ ଦୟାରୁ ଏ ବର୍ଷ ଭଲ ଫସଲ ହେଇଛି ଆମର। ଗୋଟେ ଜଙ୍ଗଲରେ ଗୋଟେ ହାତୀ ରହୁଥିଲା। ସେ ଦିନେ ଗାଁ ଆଡ଼େ ଆସି ଦେଖେ ତ ଗୋଟେ ଜମିରେ ବହୁତ ଭଲ ଧାନ ଚାଷ ହୋଇଛି। ସେ ଚାଷକୁ ହାତୀଟି ଖାଇବାକୁ ଲାଗିଲା। ବହୁତ ଭଲ ମଧ୍ୟ ଲାଗିଲା। ହାତୀଟି ସବୁଦିନ ମଧ୍ୟ ଜଙ୍ଗଲରୁ ଆସି ଗାଁକୁ ସବୁଦିନ ଫସଲ ମଧ୍ୟ ଖାଇବାକୁ ଲାଗିଲା। ସେ ଖାଇସାରି ପୁଣି ଜଙ୍ଗଲକୁ ଚାଲିଯାଏ। ଯମୁନା, ଅନେକ ଦିନ ହେଲା ମୁଁ ବିଲ ଆଡ଼େ ଯାଇନି। ମୁଁ ବିଲ ଆଡ଼େ ଯାଇକି ଦେଖେ ଆମ ଫସଲ କିପରି ଅଛି। ଘରୁ ଗଙ୍ଗା ବାହାରିଗଲା। ସେ ଧୀରେ ଧୀରେ ବିଲ ଆଡ଼େ ଯିବାକୁ ଲାଗିଲା। ସେ ବିଲକୁ ଯାଇ ଦେଖେ ତ ସବୁଦିନ ପରି ହାତୀଟି ଆଜି ବି ଫସଲ ଖାଇବା ପାଇଁ ଆସିଛି ଜଙ୍ଗଲରୁ। ହେଲେ ସେ ଆଜି ଗଙ୍ଗା ପାଖରେ ଧରା ପଡ଼ିବ। ଗଙ୍ଗା ଆସି ଦେଖେ ବିଲରେ ତ ହାତୀ ତା ଫସଲ ଖାଇଯାଉଛି। ଏ ଭଗବାନ, ସବୁ ଫସଲ ହାତୀ ମୋର ଖାଇଗଲା। ଏବେ ମୁଁ କ'ଣ କରିବି? କାହା ପାଖକୁ ଯିବି? ମୁଁ କିଛି ବୁଝିପାରୁନି। ତାର ଦିନ ଗଙ୍ଗା ମଶାଲ ଧରି ହାତୀ ଖେଦିବା ପାଇଁ ଆସିଗଲା। ଦେଖେ ତ ହାତୀଟି ଆଜି ବି ଧାନ ଖାଉଛି। ଗଙ୍ଗା ଆସି ହାତୀଟି ଦେଖେ ତ ଖାଉଛି ଆଜି ବି। ଗଙ୍ଗା ହାତୀଟିକୁ ଘୋଡ଼େଇଲା। ଘୋଡ଼େଇକି ସେ ଜଙ୍ଗଲ ଭିତରକୁ ଭର୍ତ୍ତି କରିଦେଲା। ହାତୀଟି ସବୁଦିନ ପାଇଁ ଆଉ ଗାଁକୁ ଆସିଲାନି।